ଦେଖିଲା କୁନା ମହୁଲ ଡାଳେ ବସିଛି ଏକ ବଣି, ଝରୁଛି ଯେତେ ମହୁଡ଼ ଫୁଲ ହିସାବ କରେ ଗଣି। ଡାକିଲା କୁନା କିଆଁଳ ବଣି ବସୁଛୁ ଥଣ୍ଟ ଡାଳେ, ଆମ ପାଶେ ଖାଇବୁ ଯେବେ ମିଠା ପିଜୁଳି ଫାଳେ। ସୁନାରେ ଏକ ପଞ୍ଜୁରୀ ଗଢ଼ି ଆଣିବେ ବାପା ମୋର, ମାଠୁ ମାଗି ଦେବିଲୋ ତତେ କଦଳୀ ଛେନା ସର। ସୁନା ଗିନାରେ ଦେବି ମୁଁ ପାଣି, ରୂପା ଥାଳିରେ ଭାତ, ବୁଲେଇ ନେବି ମେଳାକୁ ତତେ ଦେଖିବୁ କେତେ ଜାତ। କହିଲା ବଣି କୁନା ଭାଇନା କହିଲା ସତ ଏକା, ମନରେ ତୁମ ସ୍ୱରଦ ଥାଉ ନୀତି ହେବ ଦେଖା। ଗଛରୁ ଗଛ ଉଡ଼ି ଉଡ଼ିକା ପାଉଛି କେତେ ସୁଖ, ଆକାଶ ଛାଇ ଦେଖୋଇ ମୁହିଁ ଜନମାମୁଁର ମୁଖ। ବୁଲୁଛି ଖାଇ ବଣର ଫଳ କେତେ ଯେ ମିଠା କୋଳି, ଗଛର ତାଳେ ପବନ ତାଳେ ଖେଳଇ ମୁହିଁ ଦୋଳି। ମନ ଆନନ୍ଦେ ଉଡ଼ି ବୁଲାଇ ଖୁସିରେ ଗାଏ ଗୀତ, ନ ମାନେ ଝଡ଼ି ବରଷା ଖରା ନ ମାନେ ପୁଣି ଶୀତ। କୁନା ଭାଇନା ସୁନା ପଞ୍ଜୁରୀ ଦେବ କି ସେଇ ସୁଖ, ପର ଅଧୀନ ବନ୍ଧୁ ଜୀବନ ଅଟଇ ବଡ଼ ଦୁଃଖ। ଲୋଡ଼ା ନାଇଁ ମୋ ସୁନା ପଞ୍ଜୁରୀ ରୂପା ଥାଳିରେ ଭାତ, ଗଛର ଡାଳ ସରଗ ମୋର ବଣ ପରା ମୋ ମିତ।